ଥାଉ ମୁସଲିମ ଥାଉ ଶିଖ ଥାଉ ଇସାଇ ଥାଉ ଯଦି ଭାରତବର୍ଷରେ ଅଛନ୍ତି ବୋଲେ ଆପଣ 100% ରାମାୟଣ ସିରିଏଲ୍ ଦେଖିଥିବେ ଆଉ ପିଲାଦିନରୁ ଆମର ରାମ ବୋଲି ଗୋଟେ ଚରିତ୍ର ଉପରେ ଆମେ ଗୋଟେ ଆକର୍ଷିତ ମୁସଲମାନ ହେଲେ ବି ମୁହଁରେ ରାମ ନାମ ହିନ୍ଦୁ ପୁରାଣ ସମ୍ବନ୍ଧରେ ଅଗାଧ୍ୟ ପାଣ୍ଡିତ୍ୟ ମହାପ୍ରଭୁ ଶ୍ରୀରାମଙ୍କର ବଡ଼ ଭକ୍ତ ହିନ୍ଦୁ ମୁସଲିମ ଶିଖ ଇସାଇ ଆପସ ମେହେ ଭାଇ ଭାଇ ଏ ହେଉଛନ୍ତି ନବରଙ୍ଗପୁରର ମହମ୍ମଦ ସଲିମ ରାୟଗଡ଼ା ଗୁଣପୁରରେ ଏକ ଘରୋଇ ଇଂରାଜୀ ସ୍କୁଲରେ ଶିକ୍ଷକତା କରନ୍ତି ସଲିମଙ୍କ ବିଷୟରେ ସବୁଠାରୁ ବଡ଼ କଥା ହେଲା ମୁସଲମାନ ହୋଇ ବି ଶ୍ରୀରାମଙ୍କ ସମ୍ପର୍କରେ ଅନର୍ଗଳ କହିପାରନ୍ତି ସେ ଚରିତ୍ର ଉପରେ ଆମେ ଆକର୍ଷିତ ଯେତେବେଳେ ଆମେ ଖେଳୁଥାଉଛୁ ପଡ଼ିକି ଗଲେ କାନ୍ଦୁଛୁ ଗଲେ ମା କହୁଛି ରାମ ବେଟା ଏନା ବେଟା ବୋଲି ସଲିମଙ୍କର ରୁଚି ତଥ୍ୟ ଭିତ୍ତିକ କବିତା ଲେଖିବା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଭକ୍ତ ହେଉଛନ୍ତି ସଲିମ ଅଯୋଧ୍ୟାରେ ଭବ୍ୟ ମନ୍ଦିର ତିଆରି ହେବା ଭାରତବାସୀଙ୍କ ଗର୍ବର ବିଷୟ ବୋଲି ସେ କୁହନ୍ତି ହେଲେ ଏଇଟା ଗୋଟେ ସାମାନ୍ୟ କଥା ଶ୍ରୀରାମଚନ୍ଦ୍ର ହେଉଛନ୍ତି ସମସ୍ତଙ୍କର ତାଙ୍କ ଉପରେ କାହା କେବଳ ହିନ୍ଦୁମାନଙ୍କର କପିରାଇଟ୍ ଅଛି ସେଇଟା ଭାବିବା ଗୋଟେ ନିମ୍ନ ମାନସିକତା ଆଉ ଛୋଟ କଥାକୁ ଗୋଟେ ମୁସଲମାନ ବୋଲି ମୋତେ ବାରମ୍ବାର ଫୋନ୍ ଆସୁଛି ବହୁତ ଭଲ କାମ କଲେ ଥ୍ୟାଙ୍କ ୟୁ କହୁଛନ୍ତି ମୋତେ ଆଶ୍ଚର୍ଯ୍ୟ ଲାଗୁଛି ମୁଁ ସେତେ ବଡ଼ କାମ କିଛି କରେନି ମୁଁ ସାମାନ୍ୟ ଗୁଣ୍ଡୁଛି ମଶା ଆଉ ଶ୍ରୀରାମଙ୍କର ଯେଉଁ ଜୀବନ ଅଛି ତାଙ୍କର ଯେଉଁ ଚରିତ୍ର ଅଛି ତାଙ୍କର ଯେଉଁ ଦୈନିକ କାର୍ଯ୍ୟକଳାପ ଅଛି ତାକୁ ଅପଣାଇବାର କଥା ଘର ଘରରେ ଗୋଟେ ରାମ ବୋଲି ଗୋଟେ ଚରିତ୍ର ପହଞ୍ଚିବା କଥା ଯଦି ଯିଏ ରାମକୁ ପଡ଼ିଛି ତା ଜିନିଷକୁ ସେ ଜାଣିଛି ସେ ନିଜକୁ ନିଜେ ନିଜେ ଅପଣାଇବ ସେଥିପାଇଁ ମୁଁ କହେ କି ରାମ କେ ଚରିତ୍ରକୁ ରାମ କେ ବ୍ୟବହାରକୁ ଘର ଘର ପହଞ୍ଚାଇ ଯାଏ ପୂର୍ବରୁ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କ ପ୍ରେମ ସମ୍ପର୍କରେ ସୁନ୍ଦର ଭାବାତ୍ମକ ରଚନା କରି ଚର୍ଚ୍ଚାକୁ ଆସିଥିବା ସଲିମ ରାମ ମନ୍ଦିର ନିର୍ମାଣ ପାଇଁ ଅର୍ଥ ଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି ତାଙ୍କ ମତରେ ଶ୍ରୀରାମ ବିଶ୍ୱ ଦେବତା ଶ୍ରୀରାମଙ୍କ ନୀତି ଆଦର୍ଶକୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଗ୍ରହଣ କରିବା ଉଚିତ ବୋଲି ସେ କହିଛନ୍ତି ସଲିମଙ୍କ ସନ୍ଦେଶକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି ଯେହେତୁ ସଲିମ ବାବୁ ସେ ତାଙ୍କର ନିଜର ପରିଶ୍ରମର କିଛି ଅଂଶ ସେ ସେବା ପାଇଁ ଦେଉଛନ୍ତି ରାମ ଜନ୍ମଭୂମିରେ ଏଥିରୁ ଆମେ ସମସ୍ତେ ହିନ୍ଦୁ ସମାଜ କ'ଣ ସମସ୍ତେ ହିନ୍ଦୁ ମୁସଲିମ ଏଥିରେ ଭେଦଭାବ କିଛି ନୁହେଁ କାରଣ ସେ ଅନନ୍ତ ପରମେଶ୍ୱର ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କ ପାଖରେ ସମସ୍ତ ପ୍ରକାର ଭକ୍ତ ଏକୀକୃତ ହୋଇଛନ୍ତି ଭାରତ କୌଣସି ଧର୍ମକୁ ପ୍ରଶ୍ନ ଦିଏ ନାହିଁ ଏଠାରେ ସବୁ ଧର୍ମ ସମାନ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କରିବା ପାଇଁ ସଲିମ ବାବୁ ଯେଉଁ ଅର୍ଥ ଦାନ କରିଛନ୍ତି ସେ ତାଙ୍କର ମହାନତା ପ୍ରକାଶ କରିଛନ୍ତି ସେ ନିଜକୁ ମୁସଲିମ କହି ଏହି ଅର୍ଥ ଦାନ କରୁନାହାନ୍ତି ସେ ନିଜକୁ ଭାରତ ଦେଶର ଗୋଟେ ଗର୍ବିତ ନାଗରିକ ହିସାବରେ ସେ ଅଯୋଧ୍ୟାରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଦାନ କରିଛନ୍ତି ସଲିମଙ୍କୁ ସଲାମ ସଲିମଙ୍କ ଏଭଳି ଚିନ୍ତାଧାରା ଏବଂ ପ୍ରେରଣାଦାୟୀ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ